ଫୁଲବାଣୀ ବୁଥ୍ ନମ୍ବର 57, 686 ଅଧିକ ଭୋଟ। ତଲସରା 156 ନମ୍ବର ବୁଥ୍, 660 ଅଧିକ ଭୋଟ। ତଲସରା 219 ନମ୍ବର ବୁଥ୍, 784 ଅଧିକ ଭୋଟ। ଭୋଟ ସରିଲା, ଇଭିଏମ୍ ସିଲ୍ ହେଲା, ରିଟର୍ଣ୍ଣିଂ ଅଫିସର ଦସ୍ତଖତ ମାରିଲେ। ହେଲେ ଗଣତି ବେଳକୁ ଏତେ ଅଧିକ ଭୋଟ ଆସିଲା କୁଆଡୁ? ଗୋଟିଏ କି ଦୁଇଟି ନୁହେଁ, ପ୍ରତି ବୁଥ୍ରୁ ବାହାରିଛି ଶହ ଶହ ଏକ୍ସଟ୍ରା ଭୋଟ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଇଭିଏମ୍ରେ ରାତାରାତି ଖେଳ ହୋଇଛି। ଗଫଲତି କରି ବିଜେପି ନିର୍ବାଚନ ଜିତିଛି। ଜାଲିଆତି ପାଇଁ ଭୋଟିଂ ଦିନରୁ ବିଛା ହୋଇଥିଲା ଜାଲ। ଭୋଟ ସରିବା ପରେ ଯେତିକି ପ୍ରତିଶତ ମତଦାନ ତଥ୍ୟ ଦିଆଗଲା, 2 ଦିନ ପରେ ଭୋଟ ପ୍ରତିଶତକୁ ଅହେତୁକ ଭାବେ ବଢ଼ାଇ ଦିଆଗଲା। 50 ଆସନରେ 15ରୁ 30% ବଢ଼ିଗଲା ଭୋଟ। 38 ଆସନରେ 15ରୁ 20%, 10 ଆସନରେ 20ରୁ 25%, ଖାଲି କଣ୍ଟାମାଳରେ 28.69%। ମୁଖ୍ୟମନ୍ତ୍ରୀଙ୍କ ଆସନରେ କେତେ ଭୋଟ ବଢ଼ାଯାଇଛି, ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। କେନ୍ଦୁଝରରେ ରାତାରାତି ବଢ଼ାଗଲା 30.64% ଭୋଟ। ଖାଲି ଏତିକି ନୁହେଁ, ବିଜେପିର ସାଂସଦ ପ୍ରାର୍ଥୀଙ୍କୁ ଜିତାଇବାକୁ ହୋଇଥିଲା ସାଂଘାତିକ ଗଫଲତି। ଅଧୀନରେ ସାତ ବିଧାନସଭା ଆସନଠାରୁ ଲୋକସଭା ଭୋଟ ଅଧିକ ହେଲା କେମିତି? ଏସବୁ ତଥ୍ୟ ଆରଟିଆଇରେ ମାଗିଲେ ସରକାର ବି ଦେଉନାହାନ୍ତି। ଏବେ ତଥ୍ୟ ଆପଣଙ୍କ ଆଖି ଆଗରେ, ପ୍ରମାଣ ବି ଆପଣଙ୍କ ପାଖରେ। ବିଚାର କରନ୍ତୁ, ଇଭିଏମ୍ କେତେ ଠିକ୍, ନିର୍ବାଚନ କମିଶନ କେତେ ବିଶ୍ୱାସଯୋଗ୍ୟ।